ଫେବୃଆରୀ 26, 2020 ମସିହା। ସକାଳ 6ଟା ହେଇଥାଏ ଆଉ ନନା ବୋଉକୁ କହିକି ଗଲେ, "ତୁମେ ଚା ବସାଅ, ମୁଁ ଆସି ଚା ପିଇବି।" ବୋଉ 10 ମିନିଟ୍ ପରେ ବାଥରୁମ୍ରେ ଯାଇ ଦେଖେ ତ ସେଠାର ଦୃଶ୍ୟ କିଛି ଅଲଗା ଥିଲା। ଆଉ ସେଇଠୁ ଆମ ସମସ୍ତଙ୍କ ଜୀବନରେ ଏକ ଅଜଣା ଝଡ଼ ମାଡ଼ି ଆସିଲା। ସକାଳ 6ଟାରୁ ଦିନ 2ଟା। ମୁଁ ଭୁବନେଶ୍ୱରରୁ ଯାଇଥାଏ। ଆମ ଗାଁରେ ସେଦିନ ସତେ ଯେମିତି ଆଉ ଏକ ବାଲିଯାତ୍ରା ହେଉଥାଏ। ଗହଳି ଭିତରୁ ସମସ୍ତଙ୍କୁ ଆଡ଼େଇ ଆଡ଼େଇ ଯାଇ ପହଞ୍ଚିଲି ମୋ ବୋଉ ପାଖରେ। ରୋଷେଇ ଘର କବାଟ ଖୋଲି ଦେଖେ ତ ଚା ଦୁଇ କପ୍ ସେଇଠି ସେମିତି ଥୁଆ ହେଇଛି। ଆଉ ତାପରର ଦୃଶ୍ୟ ମୋତେ ସବୁ ବର୍ଣ୍ଣନା କଲେ। ହୁଏତ ସେଇଦିନ ସକାଳୁ ସେଦିନ ଚା ଯଦି ନନା ମାଗିନଥାନ୍ତେ, ତାହେଲେ ହୁଏତ କିଛି ଅଲଗା ହୋଇଥାନ୍ତା। ତା ଭିତରୁ 6 ବର୍ଷ ବିତିଗଲାଣି, କିନ୍ତୁ ଆଜି ବି ଚା କପ୍ ଧରିଲେ ମୋର ସେଇଦିନର କଥା ମନେ ପଡ଼ିଯାଏ। ଆଉ ବୋଉ ସେଇଦିନଠୁ ଚା ପିଇବା ଛାଡ଼ିଦେଲା। ପ୍ରାୟ 2 ମାସ, 2.5 ମାସ, 3 ମାସ ପ୍ରତ୍ୟେକ ଦିନ ମୁଁ ଯାଚେ, "ବୋଉ, ଚା କପ୍ଟା ଆଜି ପିଇଦେ।" ବୋଉ କହେ, "ମୁଁ ଆଉ କେବେ ଚା ପିଇବିନି।" କାରଣ ଚା ପିଇବାକୁ କହି ଗୋଟେ ଲୋକ ଏତେ ଦୂରକୁ ପଳେଇଲା। ପୁଣି ମୁଁ ବୁଝେଇ ତାକୁ କହେ, "ଯାହା ହବାର ଥିଲା ହେଇଗଲା। ତୁ ପରା ତୋ ସକାଳ ଆରମ୍ଭ କରୁ ଚା'ରୁ ଆଉ ତୋ ରାତି ବି ଚା'ରେ ସରେ। ପ୍ରତି ମୁହୂର୍ତ୍ତରେ ତତେ ଯଦି ଖାଲି ଚା ଜଣେ କିଏ ଦେଇଦେବ, ତାହେଲେ ସେଇଥିରେ ତୁ ଖୁସି।" ବୋଉର ଆଖି ପ୍ରତି ମୁହୂର୍ତ୍ତରେ ଭିଜି ଯାଉଥାଏ, କିନ୍ତୁ ମୁଁ ଉପରକୁ ବହୁତ ଶକ୍ତ ଦେଖେଇ ହେଉଥାଏ ସତ, କିନ୍ତୁ ମୁଁ ଭିତରୁ ଏକ ଜୀବନ୍ତ ଶବ ପାଲଟି ଯାଇଥାଏ, ଯୋଉଠିକି ଶରୀରଟା ଖାଲି ଥାଏ, ମନ ଆଉ ହୃଦୟ ପୁରା ଭାଙ୍ଗି ଯାଇଥାଏ। କେବଳ ଗୋଟିଏ ଜିନିଷ ମନକୁ ବାରମ୍ବାର ଆନ୍ଦୋଳିତ କରୁଥାଏ, ଯୋଉ ଲୋକଟା ଗାଁର ପ୍ରତ୍ୟେକଟି ଛୁଆଙ୍କ ପାଇଁ ସବୁକିଛି କରିଥାଏ, ପ୍ରତ୍ୟେକଟି ଛୁଆଙ୍କ ପାଇଁ କାହାକୁ ବୁଲେଇ ନେବା, କାହାକୁ ଚକୋଲେଟ୍ ଖୁଆଇବା, କାହାକୁ ଡ୍ରେସ୍ ଦେବା, ଏତେ ସବୁ ଜିନିଷ କରିସାରିଲା ପରେ ତାର କ'ଣ ତା ନିଜ ନାତୁଣୀ ପାଇଁ ସେତିକି ମୋହମାୟା ନଥିଲା? ମୋ ଝିଅ ମୁହଁଟାକୁ ଯେତେବେଳେ ଚାହିଁଦିଏ ନା, ଏମିତି ଲାଗେ ଯେ ଯେମିତି ସତରେ ତା ଆଖି, ତା ଓଠ ଏବେ ବି ଅଜା ଅଜା ବୋଲି ଖୋଜେ। ସେ ମାତ୍ର 1.5 ବର୍ଷ ରହିଥାଏ, 1.5 ବର୍ଷରୁ ବି ବହୁତ କମ୍, କିନ୍ତୁ କିଛି ନା କିଛି ଆଭାସ ତାର ବି ରହିଥାଏ। କିଛି ଫଟୋ, କିଛି ଭିଡ଼ିଓ ଯୋଉଟାକି ମୁଁ କରିଥିଲି। କ'ଣ ବା ବୁଝିବ ସେ 1.5 ବର୍ଷର ଛୁଆଟି? ହେଲେ ଆଜି ବି ସେଇ ଚା, ସେଇ ଗାଁ, ସେଇ ଘର, ସେଇ ଲୋକ, କିନ୍ତୁ ସେ ଅଧୁରାପଣ ଆଜି ବି ରହିଯାଇଛି। ଆଉ ଆମ ଉନ୍ନତିକୁ ଦେଖିବାକୁ ଯିଏ ସବୁଠୁ ବେଶୀ ଆଶା ବାନ୍ଧିଥିଲା, ସେ ଲୋକ ଆଜି ନାହିଁ। ଚାର୍ଜରେ।